ଝାରସୁଗୁଡ଼ାରେ ପୁଣି 22 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍। ସ୍କୁଲ ଖୋଲିବା ପରଠୁ ବଢୁଛି ଆକ୍ରାନ୍ତ ପିଲାଙ୍କ ସଂଖ୍ୟା। ପାଞ୍ଚ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 50ରୁ ଉର୍ଦ୍ଧ୍ୱ ପରେ ବଢିଛି ଜିଲ୍ଲା ପ୍ରଶାସନର ଚିନ୍ତା। ଯୋଜନାଳୟରେ ଚାଷୀଙ୍କ ଜୀବନ ସହ ଖେଳ। ପ୍ରକଳ୍ପ ଥାଇବି ଜମିରେ ପହଞ୍ଚି ପାରୁନି ପାଣି। ଆଜି କଳାହାଣ୍ଡି ମୁଖିକୁଡ଼ା ଉଠା ଜଳସେଚନର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପୁଣି ଥରେ ପ୍ରତିଶ୍ରୁତି ପାଲଟିବନି ତ ପାଣିର କାର। ଆଜି ମକର ସଂକ୍ରାନ୍ତି। ସାରା ଦେଶରେ ଉତ୍ସବର ମାହୋଲ। ପୋଙ୍ଗଲ ପାଳୁଛି ଦକ୍ଷିଣ ଭାରତ। ଓଡ଼ିଶାରେ ଘରେ ଘରେ ପିଠା ମିଠାର ଆସର। ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି। ମକର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆଜି ଫକୀରମୋହନ ସେନାପତିଙ୍କ ଜନ୍ମଜୟନ୍ତୀ। ଓଡ଼ିଆ ଭାଷା ସାହିତ୍ୟକୁ ସୁରକ୍ଷା ଦେବାରେ ତାଙ୍କ ଅବଦାନ ଅତୁଳନୀୟ। ଫକୀରଙ୍କ କାଳଜୟୀ ଗଳ୍ପ ଉପନ୍ୟାସ ଆଜି ବି ଔପନ୍ୟାସିକଙ୍କ ପାଇଁ ହୋଇ ରହିଛି ମାଇଲଖୁଣ୍ଟ। ନୟାଗଡ଼ ନାବାଳିକା ହତ୍ୟା ମାମଲା ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କୁନି ଝିଅର ମା ସୌଦାମିନୀ। ପରୀ ସମେତ ରାଜ୍ୟର ହଜାର ହଜାର ନିଖୋଜ ଶିଶୁଙ୍କ ଅଙ୍ଗଚୋଡ଼ିକୁ ନେଇ ତଦନ୍ତ ଦାବି। ରାଜ୍ୟ ସରକାର ଓ ସିବିଆଇକୁ ସର୍ବୋଚ୍ଚ କୋର୍ଟଙ୍କ ନୋଟିସ୍। ଏବଂ ମଣ୍ଡିରୁ ଉଠିପାରୁନି ଧାନ। ବାରମ୍ବାର ରାସ୍ତାକୁ ଓହ୍ଲାଉଛି ଚାଷୀ। ଖାଲି କଥାରେ ମିଳୁଛି ପ୍ରତିଶ୍ରୁତି କିନ୍ତୁ ଫଳ ଶୂନ। ସମ୍ବଲପୁର ଯମୁନା କିନାରେ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ରାୟଗଡ଼ାରେ କଲେ ରାସ୍ତା ଅବରୋଧ।